ଆମେ ଆଜି ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ଆସିଛୁ ଭୁବନେଶ୍ୱର। ଏଇଟା ତାର ଏଣ୍ଟ୍ରାନ୍ସ ଦେଖନ୍ତୁ। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଟିକେଟ୍ କରିବା ପାଇଁକି ଶୋ ହେବ ଆପଣଙ୍କୁ, ସେଥିଲାଗି ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ର ଦାମ୍ ଅଛି ବୟସ୍କଙ୍କ ପାଇଁ 30 ଟଙ୍କା, ପିଲାଙ୍କ ପାଇଁ 20 ଟଙ୍କା। ଏଠି ପଠାନ ସାମନ୍ତଙ୍କର ମୂର୍ତ୍ତିଟା ଅଛି ଦେଖନ୍ତୁ। ଏଠି ପଠାଣି ସାମନ୍ତଙ୍କର ତାଙ୍କ ବାପା ମା' ଯେତେବେଳେ ତାଙ୍କର ପୁତ୍ର ଲାଭ ପାଇଁ ଶ୍ୟାମ ବନ୍ଧୁ ଓ ବିଷ୍ଣୁମାଳୀ ଶିବ ମନ୍ଦିରରେ ଆରାଧନା କରୁଛନ୍ତି। ଦେଖନ୍ତୁ ସେକେଣ୍ଡ ପିକ୍ଚର୍କୁ ଯାଇଯିବା। ଦେଖିପାରୁଛନ୍ତି ତାଙ୍କ ମାଙ୍କ ହାତରେ ଏବେ ସନ୍ତାନଟି। ପୁତ୍ର ସନ୍ତାନ ଲାଭ ପରେ ଶିଶୁଟିର ଅପମୃତ୍ୟୁ ଦୋଷ କଟିବା ପାଇଁ ଜଣେ ମୁସଲମାନ ଫକୀରଙ୍କୁ ବିକ୍ରି କରିଦିଆଗଲା ଏବଂ ପ୍ରକୃତ ନାମ ଚନ୍ଦ୍ରଶେଖର ସହିତ ପଠାଣି ନାମ ରଖାଗଲା। ସେ ମୁସଲମାନ ଫକୀରଙ୍କୁ ଯେହେତୁ ତାଙ୍କୁ ବିକ୍ରି କରାଯାଇଥିଲା ତାଙ୍କ ନାମ ସହିତ ପଠାଣି ଯୋଡ଼ି ଦିଆଗଲା। ତାଙ୍କ ପ୍ରକୃତ ନାମ ଥିଲା ପ୍ରଥମେ ଚନ୍ଦ୍ରଶେଖର। ଇଂଲିଶରେ ଲେଖା ହେଇଛି ପ୍ରଥମ ହେଲା ଶ୍ୟାମବନ୍ଧୁ ଆଣ୍ଡ ବିଷ୍ଣୁ ମାଳୀ ପ୍ରେଜ୍ ଇନ୍ ଶିବ ଟେମ୍ପଲ୍ ଟୁ ଗେଟ୍ ଏ ସନ୍ ଆଫ୍ଟର ଦ ବର୍ଥ ଅଫ୍ ଦ ଚାଇଲ୍ଡ। ଆଜ୍ ପର୍ ଦ ଲୋକାଲ କଷ୍ଟମ୍ ଦ ଚାଇଲ୍ଡ ହାଡ୍ ବିନ୍ ସୋଲ୍ ଟୁ ଏ ମୁସଲିମ ଫକୀର ଟୁ ଆଭଏଡ୍ ଦ ବ୍ୟାଡ୍ ଓମେନ୍ ଆଣ୍ଡ ଦେନ୍ ଅନୱାର୍ଡ୍ସ ହି ୱାଜ୍ କଲ୍ ପଠାଣି ଆଲଙ୍ଗ ୱିଥ୍ ହିଜ୍ ନେମ୍ ଚନ୍ଦ୍ରଶେଖର। ଏଠି ସେ ବିଦ୍ୟା ଲାଭ କରୁଛନ୍ତି ପିତାଙ୍କ ଦ୍ୱାରା ବିଦ୍ୟା ଶିକ୍ଷା। ଏଜୁକେସନ୍ ୱାଜ୍ ଗିଭିନ୍ ଟୁ ହିମ୍ ବାଇ ହିଜ୍ ଫାଦର। ତାପରେ ଏଠି ଦେଖନ୍ତୁ ନିଜ ତିଆରି ଯନ୍ତ୍ର ସାହାଯ୍ୟରେ ପଠାଣି ସାମନ୍ତଙ୍କର ଗ୍ରହ ନକ୍ଷତ୍ର ପର୍ଯ୍ୟବେକ୍ଷଣ। ପଠାଣି ସାମନ୍ତ ଷ୍ଟାର୍ଟେଡ୍ ଅବଜର୍ଭିଂ ଦ ଷ୍ଟାର୍ସ ଆଣ୍ଡ ପ୍ଲାନେଟ୍ସ ବାଇ ଦ ଇନ୍ଷ୍ଟ୍ରୁମେଣ୍ଟସ୍ ମେଡ୍ ବାଇ ହିମ୍ସେଲ୍ଫ। ଏଠି ଦେଖିପାରୁଛନ୍ତି ରେଭେନ୍ସା କଲେଜର ଅଧ୍ୟାପକ ଯୋଗେଶ ଚନ୍ଦ୍ର ରାୟ ପଠାଣି ସାମନ୍ତଙ୍କ ଜ୍ୟୋତିଷ ଶାସ୍ତ୍ର ଗବେଷଣାକୁ ନେଇ ତାଙ୍କ ସହିତ ଆଲୋଚନା କରୁଛନ୍ତି। ପରବର୍ତ୍ତୀ କାଳରେ ତାଙ୍କ ପ୍ରଚେଷ୍ଟାରେ ସିଦ୍ଧାନ୍ତ ଦର୍ପଣ ପ୍ରକାଶ କରାଯାଇଥିଲା। ପ୍ରଫେସର ଅଫ୍ ରେଭେନ୍ସା କଲେଜ ଇଜ୍ ଏକ୍ଜାମିନିଂ ଦ ଫାଇଣ୍ଡିଂସ ଅଫ୍ ପଠାଣି ସାମନ୍ତ ଇନ୍ ଆଷ୍ଟ୍ରୋନୋମି। ହି ହେଲ୍ପଡ୍ ଟୁ ପବ୍ଲିଶ ପଠାଣି ସାମନ୍ତ ସିଦ୍ଧାନ୍ତ ଦର୍ପଣ। ଏଠି ଦେଖିପାରୁଛନ୍ତି ଓଡ଼ିଶାର ଗଜପତି ମହାରାଜ ପଠାଣି ସାମନ୍ତଙ୍କୁ ହରିଚନ୍ଦନ ମହାପାତ୍ର ଉପାଧିରେ ଭୂଷିତ କରୁଛନ୍ତି। ଗଜପତି କିଙ୍ଗ ଅଫ୍ ଓଡ଼ିଶା ଇଜ୍ କନଫରିଂ ଦ ଟାଇଟଲ୍ ଅଫ୍ ହରିଚନ୍ଦନ ମହାପାତ୍ର ଟୁ ପଠାଣି ସାମନ୍ତ। ଏଠି ବ୍ରିଟିଶ ସରକାର ମଧ୍ୟ ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧି ପ୍ରଦାନ କରୁଛନ୍ତି। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଇଜ୍ କନଫରିଂ ଦ ଟାଇଟଲ୍ ମହାମହୋପାଧ୍ୟାୟ ଟୁ ପଠାଣି ସାମନ୍ତ। ପଠାଣି ସାମନ୍ତ 13/12/1835 11/6/1904 ପର୍ଯ୍ୟନ୍ତ ଓଡ଼ିଶାର ଜଣେ ପ୍ରସିଦ୍ଧ ଜ୍ୟୋତିର୍ବିଦ। ସେ ସମୟରେ ପାଶ୍ଚାତ୍ୟ ଦେଶରେ ବ୍ୟବହୃତ ହେଉଥିବା ଦୂରବୀକ୍ଷଣ ଓ ଅନ୍ୟ ଯନ୍ତ୍ରପାତି ବିଷୟରେ ସେ ଅବଗତ ନଥିଲେ। ନିଜ ତିଆରି ଯନ୍ତ୍ରପାତି ଏବଂ ପାରମ୍ପରିକ ପଦ୍ଧତି ଅନୁସାରେ ଗ୍ରହ ନକ୍ଷତ୍ରମାନଙ୍କ ବିଷୟରେ ଅନେକ ସଠିକ୍ ଗଣନା କରିଥିଲେ। ପୂର୍ବରୁ ପ୍ରଚଳିତ ସୂର୍ଯ୍ୟ ସିଦ୍ଧାନ୍ତ ଏବଂ ସିଦ୍ଧାନ୍ତ ଶିରୋମଣି ଗ୍ରନ୍ଥ ଉପରେ ପର୍ଯ୍ୟବେସିତ ଗଣନାରେ ଅନେକ ସୁଧାର ଆଣିଥିଲେ। ସେସବୁ ତାଙ୍କ ରଚିତ ଅମୂଲ୍ୟ ଗ୍ରନ୍ଥ ସିଦ୍ଧାନ୍ତ ଦର୍ପଣରେ ସଂସ୍କୃତ ପଦ୍ୟାବଳୀରେ ଲିପିବଦ୍ଧ। ତାଙ୍କର ଗଣନା ଆଧୁନିକ ପଦ୍ଧତିରେ କରାଯାଇଥିବା ଗଣନାର ସମକକ୍ଷ। ସମସାମୟିକ ଜ୍ୟୋତିର୍ବିଦଙ୍କ ମାନଙ୍କ ମଧ୍ୟରେ ସେ ଅଗ୍ରଗଣ୍ୟ। ପଠାଣି ସାମନ୍ତ ଆନ୍ ଇଣ୍ଡିଆନ୍ ଆଷ୍ଟ୍ରୋନମର ବର୍ନ ଇନ୍ ଓଡ଼ିଶା worked in traditional methods unaware of telescope and other instruments developed in western countries took astronomical observations with igneous instruments developed by him recorded his observation in an invaluable classic the siddhant darpan composed in sanskrit verse it contains many original contributions He reached Pudi to spend his last days.
ମୁକ୍ତି ମଣ୍ଡପ ପଣ୍ଡିତ ସଭାରେ ଶାସ୍ତ୍ର ଆଲୋଚନା ଡିସ୍କସନ୍ ଅନ୍ ସ୍କ୍ରିପ୍ଚର୍ସ ଇନ୍ ଦ ମୁକ୍ତି ମଣ୍ଡପ ପୁଅ କୂଳରେ ମୁଣ୍ଡ ରଖି ପଠାଣି ସାମନ୍ତଙ୍କର ମହାପ୍ରଣୟ ଜର୍ନି ଅଫ୍ ଦ ହେଭେନ୍ଲି ଆବୋଡ୍ ଲାଇଙ୍ଗ ଅନ୍ ଦ ଲ୍ୟାପ୍ ଅଫ୍ ହିଜ୍ ସନ୍ ଗଣନାରେ ବ୍ୟବହାର କରୁଥିବା କେତେକ ନିଜ ହାତରେ ତିଆରି ଯନ୍ତ୍ର ସମ୍ ଇନ୍ଷ୍ଟ୍ରୁମେଣ୍ଟସ୍ ଡିଜାଇନ୍ ବାଇ ହିମ୍ ଟୁ ପରସ୍ୟୁ ହିଜ୍ ଆଷ୍ଟ୍ରୋନୋମିକାଲ ରିସର୍ଚ୍ଚ ବାବା ଯାଉଛୁ ଆଉ ଯେତେ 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 ଆଉ